ତା ନ ପାଇକି ବି ଆମେ ଖଟିକିରି ଆମେ ରୋଜଗାର କରୁଛୁ ନା, ସରକାର ଆମକୁ କିଛି ଦେଉନାହାନ୍ତି। ସଞ୍ଚୟ କରି ରଖିଥିବା ଅର୍ଥରେ ସୁନାର ଫସଲ ଫଳାଇ ପାରିଛନ୍ତି ମହିଳାମାନେ। ଏକର ଏକ ଜମିରେ ବିଭିନ୍ନ ପ୍ରକାର ଚାଷ ଦେଖାଇଛି ରୋଜଗାରର ବାଟ। ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ଅଣ୍ଡ୍ରେଇ ପଞ୍ଚାୟତ କୁଳଧର ବିନ୍ଧା ଗ୍ରାମର ମହିଳାମାନେ ମିଶି ନିଜ ଜମିରେ ଫଳାଇ ପାରିଛନ୍ତି ସୁନାର ଫସଲ। ପ୍ରାୟ 30 ପରିବାର ନିଜସ୍ୱ ଅର୍ଥରେ 15 ଏକର ସୋରିଷ, ପିଆଜ, ରସୁଣ, କଲରା ଆଦି ବିଭିନ୍ନ ପନିପରିବା ଚାଷ କରିଛନ୍ତି। ସୋରିଷ, କଲରା, ପିଆଜ ଆମର 50 ଜଣ ମେମ୍ବର ବିହନ ପାଇଲେନି, ଅଧା ତଥାପି ଅଧା ଲୋକ କରିଛନ୍ତି ଆଉ। ହଁ, ସେ 15 ଏକର କରି ହେବ ଆଉ। 10 ବର୍ଷ ହେଲା ଆମେ ଦେଖୁଛୁ, ତା ଆଗରୁ ବି ଏମାନେ କରନ୍ତି। ମୁଗ, ବିରି, ଖେସାରୀ ସବୁ ହୁଏ। ଇଏ ଆମର ରିଲିଆନ୍ସ ଫାଉଣ୍ଡେସନ ଟ୍ରେନିଂ ଦେଇଛି ଆମକୁ, ଏଇ ପଦ୍ଧତିର ସାର କେମିତି ପକାଇବ କ'ଣ କରିବ, ସେମାନେ ଡେଲି ଆସିକି ଟ୍ରେନିଂ ଦେଉଛନ୍ତି। ଧାନ କାଟିବାକୁ 8 ଦିନ ଥିବ, ସୋରିଷ ପକାଯାଏ। ସକାଳୁ ହେଲେ ମହିଳାମାନେ ନିଜ କ୍ଷେତରେ କାମ କରିବା ପାଇଁ ଲାଗି ପଡ଼ନ୍ତି। ଚାଷ କାର୍ଯ୍ୟରେ ମହିଳାଙ୍କ ସ୍ୱାମୀମାନେ ସାହାଯ୍ୟ କରୁଥିବା ମହିଳାମାନେ ପ୍ରକାଶ କରିଛନ୍ତି। ସେଥିପାଇଁ ଏକର ଏକ ଜମିରେ ବିଭିନ୍ନ ଚାଷ କରିବା ପାଇଁ ମହିଳାମାନେ ଆଗେଇ ଆସିଛନ୍ତି। ଆମେ ସବୁ ପ୍ରକାର ଚାଷ କରୁ, ଆମେ ବିରି, ଖେସାରୀ, ସୋରିଷ, ପିଆଜ, କଲରା, ବାଇଗଣ, ଟମାଟୋ ଆମେ ସବୁ ପ୍ରକାର ଚାଷ କରୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ପାଉନୁ। ମୁଁ 25 ବର୍ଷ ହେଲା ମୁଁ ଆସିଲୁଣି, 25-30 ବର୍ଷ ହେଲା, କିନ୍ତୁ 25-30 ବର୍ଷ ହେଲା ମୁଁ ବି କରୁଛି, ମୁଁ ଦେଖୁଛି। ଏବେ ବି ହେଇଛି, ପିଆଜ ହେଇଛି, କଲରା ହେଇଛି, ଟମାଟୋ ହେଇଛି, ବାଇଗଣ ହେଇଛି, ସୋରିଷ ହେଇଛି, ସବୁ ବି ଚାଷ କରୁଛୁ ଏବେ ବି। ଚାଷ ଆମେ ମହିଳାମାନେ କରୁଛୁ, କିନ୍ତୁ ପୁରୁଷମାନେ ସହାୟତା କରୁଛନ୍ତି, କିନ୍ତୁ ମହିଳାମାନେ ଆମେ ବେଶୀ ଏଠି ଖଟୁଛୁ ନା, ସରକାର ଆମକୁ କିଛି ଦେଉନାହାନ୍ତି। ଆମେ ବି ମହିଳାମାନେ ସେଥିରେ ବି ତାଙ୍କ ସହାୟତା ନ ପାଇକି ବି ଆମେ ଖଟିକିରି ଆମେ ରୋଜଗାର କରୁଛୁ। ପନିପରିବା ଅମଳ କରିବା ପରେ ସ୍ଥାନୀୟ ବଜାରରେ ବିକ୍ରି କରିବା ସହ ବିଭିନ୍ନ ଜିଲ୍ଲାକୁ ମଧ୍ୟ ପଠାଇଥାନ୍ତି। ନିଜ ଟଙ୍କାରେ 30 ବର୍ଷ ଧରି ମହିଳାମାନେ ବିଭିନ୍ନ ପ୍ରକାର ଚାଷ କରି ଆସନ୍ତି। ସୋରିଷ, ପିଆଜ, କଲରା, ରସୁଣ ଏସବୁ ଆଉ। ଆମେ ଆଉ କ'ଣ କରିମୁ, ଆମେ ଧର ଘରେ ରହିନୁ, ଯେତେବେଳେ ଧର ଅସୁବିଧାରେ ଚଳିନୁ, ପଇସା ସର୍ଟ ହେଲା, ବାଧ୍ୟ ହେଉନୁ ଏହାକୁ ସବୁ ଖଟିବା ପାଇଁ, ସେଇଥିପାଇଁ କରୁଛୁ। କେତେ ବର୍ଷ ହେଲା କଲେ? ଆମେ ହାରାହାରି 40 ବର୍ଷ ଧରିକିରି ମୋ ବାହାଘର ହେଲାଣି, ଆମେ ସେଇଠୁ କରୁଛୁ। ଆମେ ନିଜେ ନିଜେ କୁଡ଼ୁ, ମଟର ଲଗେଇ ପାଣି ଦଉ, ଏସବୁ କରୁ ଆଉ, କାଖର ବି ପାଣି ଆଣି ଦଉ। ସବୁଠାରୁ ବଡ଼ ଦୁଃଖର କଥା ଯେ ଚାଷୀଙ୍କ ପାଇଁ ଅନେକ ଯୋଜନା ରହିଥିବା ବେଳେ କୁଳଧର ବିନ୍ଧା ଚାଷୀଙ୍କ ପାଇଁ ଏହା ସାତ ସପନ। ନା ସେହି ଚାଷୀଙ୍କ ନିକଟରେ ବ୍ଲକ କୃଷି ଅଧିକାରୀ ପହଞ୍ଚିଛନ୍ତି, ନା ତାଙ୍କୁ କିଛି ସରକାରୀ ଯୋଜନା ମିଳିପାରିଛି। କେବଳ ରିଲିଆନ୍ସ ଫାଉଣ୍ଡେସନ ତରଫରୁ ଚାଷ ସମ୍ପର୍କରେ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି, ସେଥିପାଇଁ ମହିଳାମାନେ ସୋରିଷ ଚାଷ ସହ ବିଭିନ୍ନ ପ୍ରକାର ପନିପରିବା ଚାଷ ମଧ୍ୟ କରିପାରିଛନ୍ତି।